ଭାବନାର ସହର ଏ ଭୁବନେଶ୍ୱର, ଭାଇଚାରାର ଉତ୍କୃଷ୍ଟ ନିଦର୍ଶନ ଏ ଭୁବନେଶ୍ୱର। କେହି କହନ୍ତି ତାକୁ ଏକାମ୍ର କ୍ଷେତ୍ର, ତ ପୁଣି କେହି କହନ୍ତି ରାଜଧାନୀ ଏ ଓଡ଼ିଶାର। ସେହି ଇତିହାସଦତ୍ତ ମନ୍ଦିରମାଳିନୀ ନଗରୀର ପରିଚୟ ଦେବାକୁ ଯାଇ ସଂସ୍କୃତିର ଭୂମି ଉତ୍କଳରେ ଗଢ଼ି ଉଠିଛି ଛୋଟ ବଡ଼ ଅନେକ ରହସ୍ୟ ଭରା ମନ୍ଦିର, ଯାହା ପଛରେ ଲୁକାୟିତ ହୋଇ ରହିଯାଇଛି କିଛି ଅବିଶ୍ୱସନୀୟ ରୋଚକ ଭରା ତଥ୍ୟ। କିନ୍ତୁ ସେହି ସବୁ ମନ୍ଦିର ମଧ୍ୟରୁ ନିଜକୁ ସ୍ୱତନ୍ତ୍ର ଭାବେ ପରିଚୟ ଦେଇଥିବା ବୀରଭଦ୍ରା ଭଗବାନ ଶଙ୍କରଙ୍କ ଲିଙ୍ଗରାଜ ମନ୍ଦିର ଅନ୍ୟତମ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଦର୍ଶର ସହର ଭୁବନେଶ୍ୱରରେ ଏହି ଲିଙ୍ଗରାଜ ମନ୍ଦିରର କିଛି ଧାର୍ମିକ ତଥା ରୋଚକ କାହାଣୀ ସମ୍ପର୍କରେ। ମୁଁ ସ୍ମୃତି ଏବଂ ଆପଣ ଦେଖୁଛନ୍ତି ଓଡ଼ିଆ ଫ୍ୟାକ୍ଟସ। ସାଧାରଣତଃ ହିନ୍ଦୁ ଧର୍ମର ପ୍ରତ୍ୟେକ ଘରେ ଶିଶୁର ପାଠପଢ଼ା ଆରମ୍ଭ ହୁଏ ଖଡ଼ିରେ ଅଙ୍କା ଯାଇଥିବା ତିନୋଟି ସୁନରୁ, ଯଥା ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର। ବ୍ରହ୍ମା ଅର୍ଥାତ୍ ସୃଷ୍ଟିକର୍ତ୍ତା, ବିଷ୍ଣୁ ଅର୍ଥାତ୍ ପାଳନକର୍ତ୍ତା, ମହେଶ୍ୱର ଶିବ ଅର୍ଥାତ୍ ସଂହାରକର୍ତ୍ତା। ସଂସାରରୁ ପାପର ବିନାଶ କରି ପୁଣ୍ୟର ପୁନଃ ପ୍ରତିଷ୍ଠା ଲାଗି ସଂହାରକର୍ତ୍ତା ସାଜିଥିବା ସେହି ତ୍ରିଶୂଳଧାରୀ ଶିବଙ୍କୁ କିଏ ବା ନ ଜାଣେ। ଦେହରେ ବାଘ ଛାଲର ବସ୍ତ୍ର ପିନ୍ଧି, ଗଳାରେ ବିଷଧର ସାପକୁ ଧାରଣ କରି ସଦା ନିଜ ବାସଭୂମି କୈଳାସରେ ଧ୍ୟାନ ମୁଦ୍ରାରେ ସେ ବସି ରହିଥାନ୍ତି। ତଥାପି ଭକ୍ତ ମନର ବିଶୁଦ୍ଧ ଭକ୍ତି ଭାବନାରେ ବାନ୍ଧି ହୋଇ ପୃଥିବୀର ବିଭିନ୍ନ ସ୍ଥାନରେ ଆବିର୍ଭାବ ମଧ୍ୟ ହୋଇଥାନ୍ତି, ଏବଂ ସେହି ସ୍ଥାନରେ ଗଢ଼ି ଉଠେ ସୁନ୍ଦର ପ୍ରାଚୁର୍ଯ୍ୟ ଭରା ମହାଦେବ ଶିବଙ୍କର ଭବ୍ୟ ମନ୍ଦିର, ଯେଉଁଗୁଡ଼ିକ ମଧ୍ୟରୁ ଓଡ଼ିଶାର ଭୁବନେଶ୍ୱରରେ ଥିବା ଲିଙ୍ଗରାଜ ମନ୍ଦିର ଏକ ମୁଖ୍ୟ ଆକର୍ଷଣ। ଲିଙ୍ଗରାଜ ଅର୍ଥ ଲିଙ୍ଗମାନଙ୍କ ମଧ୍ୟରେ ଶ୍ରେଷ୍ଠ ଅର୍ଥାତ୍ ଲିଙ୍ଗମାନଙ୍କର ରାଜା। ତେଣୁ ଭାରତରେ ଥିବା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟିଏ ବି ଓଡ଼ିଶାରେ ନଥିଲେ ମଧ୍ୟ ଏହି ଲିଙ୍ଗରାଜ ମନ୍ଦିର ଜ୍ୟୋତିର୍ଲିଙ୍ଗ ସହ ସମାନ ମହାନତା ଧାରଣ କରିଥାଏ ବୋଲି ବିଶ୍ୱାସ କରାଯାଇଥାଏ। ଏହି ମନ୍ଦିରରେ ଉଭୟ ଭଗବାନ ବିଷ୍ଣୁ ଓ ମହାଦେବ ଶିବ ପୂଜା ପାଉଥିବାରୁ ଏଠାରେ ଥିବା ଲିଙ୍ଗକୁ ହରିହର ନାମରେ ମଧ୍ୟ ଜଣାଯାଇଥାଏ। ଧାର୍ମିକ ମତ ଅନୁସାରେ ଏହି ସ୍ଥାନରେ ଜଟାଧାରୀ ଶିବ ସ୍ୱୟଂ ଲିଙ୍ଗ ରୂପେ ଆବିର୍ଭାବ ହୋଇଥିଲେ, ତେଣୁ ମନ୍ଦିରରେ ଥିବା ଲିଙ୍ଗକୁ ସ୍ୱୟମ୍ଭୁ ବୋଲି ମଧ୍ୟ କୁହାଯାଇଥାଏ। ଐତିହାସିକମାନଙ୍କ ମତରେ 55 ମିଟର ଉଚ୍ଚ ବିଶିଷ୍ଟ ଏହି ମନ୍ଦିରର ନିର୍ମାଣ 10ମ ଶତାବ୍ଦୀରେ ରାଜା ଯଯାତି କେଶରୀଙ୍କ ଦ୍ୱାରା ଆରମ୍ଭ ହୋଇଥିଲା, ଏବଂ 11ମ ଶତାବ୍ଦୀରେ ରାଜା ଲଲାଟେନ୍ଦୁ କେଶରୀଙ୍କ ଦ୍ୱାରା ସମ୍ପୂର୍ଣ୍ଣ ହୋଇଥିଲା। ପ୍ରଥମରୁ ପୂଜା ପାଉଥିବା ଲିଙ୍ଗଟି ପାରସମଣି ନାମକ ମୂଲ୍ୟବାନ ଧାତୁରେ ନିର୍ମିତ ହୋଇଥିଲା, କିନ୍ତୁ ବ୍ରିଟିଶ ଶାସକମାନଙ୍କ ଲୋଲୁପ ଦୃଷ୍ଟିରୁ ରକ୍ଷା କରିବା ପାଇଁ ପରେ ଏହା ଉପରେ ଉତ୍କଳ ରାଜାମାନଙ୍କ ଦ୍ୱାରା ପ୍ରସ୍ତରର ଆବରଣ ଦିଆଯାଇଥିଲା। କଳିଙ୍ଗ ଶୈଳୀରେ ନିର୍ମିତ ଏହି ମନ୍ଦିରର ନିର୍ମାଣ ଶୈଳୀ ଓ ଭାସ୍କର୍ଯ୍ୟ ପୁରୀରେ ଥିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ସହ ସାମଞ୍ଜସ୍ୟ ଥିବାର ଦେଖିବାକୁ ମିଳିଥାଏ। ମନ୍ଦିରଟି ମୁଖ୍ୟତଃ ତିନି ଭାଗରେ ବିଭକ୍ତ, ଯଥା ନାଟମଣ୍ଡପ, ଜଗମୋହନ ଓ ଗର୍ଭଗୃହ। ଏତଦ୍ବ୍ୟତୀତ ମନ୍ଦିର ବେଢ଼ା ମଝିରେ ମୁଖ୍ୟ ମନ୍ଦିର ଚାରିପଟେ 100ରୁ ଅଧିକ କ୍ଷୁଦ୍ର କ୍ଷୁଦ୍ର ମନ୍ଦିର ଦେଖିବାକୁ ମିଳିଥାଏ। ଭାରତରେ ଥିବା ଅନ୍ୟ ଶିବ ମନ୍ଦିରଗୁଡ଼ିକ ଶୀର୍ଷରେ ତ୍ରିଶୂଳ ଦେଖିବାକୁ ମିଳୁଥିଲା ବେଳେ କେବଳ ଲିଙ୍ଗରାଜ ମନ୍ଦିର ଶୀର୍ଷରେ ଭଗବାନ ଶିବଙ୍କର ପ୍ରିୟ ପିନାକ ଧନୁ ଦେଖିବାକୁ ମିଳିଥାଏ। ଏହି ମନ୍ଦିରଟି କେବଳ ହିନ୍ଦୁମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବାରୁ ଏଠାରେ ଅଣହିନ୍ଦୁମାନଙ୍କର ପ୍ରବେଶ ନିଷେଧ ହୋଇଥାଏ। ତେଣୁ ମନ୍ଦିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଇଚ୍ଛୁକ ଥିବା ଅଣହିନ୍ଦୁମାନେ ମନ୍ଦିରର ଉତ୍ତର ଦିଗରେ ଥିବା ଏକ ଉଚ୍ଚ ପିଣ୍ଡରୁ ସମ୍ପୂର୍ଣ୍ଣ ମନ୍ଦିର ବେଢ଼ା ଦର୍ଶନ କରିବାର ସୁବିଧା ମଧ୍ୟ ପାଇଥାନ୍ତି, ଯାହାକୁ ବ୍ରିଟିଶ ଶାସକ ଲର୍ଡ କର୍ଜନଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା ବୋଲି ବିଶ୍ୱାସ କରାଯାଇଥାଏ। ନଟରାଜ ଶିବଙ୍କ ବାସସ୍ଥଳୀ କୈଳାସରେ ଥିବା ମାନସରୋବର ପରି ଲିଙ୍ଗରାଜ ମନ୍ଦିରକୁ ଲାଗି ବହିଯାଇଛି ବିନ୍ଦୁ ସରୋବର, ଯାହାକୁ ବିନ୍ଦୁ ସାଗର ବୋଲି ମଧ୍ୟ କୁହାଯାଇଥାଏ। ପୌରାଣିକ ମତରେ ଥରେ ଭଗବାନ ଶିବ ମାତା ପାର୍ବତୀଙ୍କ ସହ ଧରାରେ ଭ୍ରମଣ କରୁଥିବା ସମୟରେ ମାତା ପାର୍ବତୀଙ୍କୁ ସ୍ୱସ୍ଥ ହୋଇଥିଲା, ତେଣୁ ମାଙ୍କର ତୃଷ୍ଣା ନିବାରଣ ପାଇଁ କୈଳାସପତି ଶିବ ନିଜ ତ୍ରିଶୂଳ ସାହାଯ୍ୟରେ ଏହି ସ୍ଥାନରୁ ବିନ୍ଦୁ ବିନ୍ଦୁ ଜଳ ବାହାର କରିଥିଲେ, ଯାହା ପରବର୍ତ୍ତୀ ସମୟରେ ଏକ ସରୋବରରେ ପରିଣତ ହୋଇଥିଲା। ବିନ୍ଦୁ ବିନ୍ଦୁ ଜଳରୁ ଆରମ୍ଭ ହୋଇ ସରୋବରରେ ପରିବର୍ତ୍ତନ ହୋଇଥିବାରୁ ଏହାର ନାମ ବିନ୍ଦୁ ସରୋବର ହୋଇଅଛି ବୋଲି ବିଶ୍ୱାସ କରାଯାଇଥାଏ।
ସମସ୍ତ ତୀର୍ଥସ୍ଥାନର ପବିତ୍ରତା ବହନ କରିଥିବା ଏହି ସରୋବରର ଜଳରେ ସ୍ନାନ କଲେ ମୋକ୍ଷ ମିଳିଥାଏ ବୋଲି ବିଶ୍ୱାସ କରାଯାଇଥାଏ। ସ୍ୱୟଂ ପ୍ରଭୁ ଲିଙ୍ଗରାଜଙ୍କର ଜଳାଭିଷେକ ଏହି ସରୋବରର ପବିତ୍ର ଜଳରେ ହିଁ କରାଯାଇଥାଏ। ମନ୍ଦିରର ସମ୍ମୁଖ ଭାଗ ତଥା ସିଂହଦ୍ୱାର ସମ୍ମୁଖରେ ଏକ ପବିତ୍ର ପୁଷ୍କରିଣୀ ରହିଅଛି, ଯାହାକୁ ପାଦହରା ତୀର୍ଥ କୁହାଯାଇଥାଏ। ଏହି ପାଦହରା ତୀର୍ଥର ଇତିହାସକୁ ଦେଖିବାକୁ ଗଲେ ଜଣାଯାଏ ଯେ ଏକଦା ମାତା ପାର୍ବତୀଙ୍କ ରୂପଲାବଣ୍ୟରେ ସମ୍ମୋହିତ ହୋଇ ଦୁଇଜଣ ରାକ୍ଷସ ମାତା ପାର୍ବତୀଙ୍କ ଉପରେ ଅତ୍ୟାଚାର କଲେ। ତେଣୁ ଉକ୍ତ ପାପୀ ରାକ୍ଷସଙ୍କୁ ଶାସ୍ତି ଦେବାକୁ ଯାଇ ମାତା ପାର୍ବତୀ ଏହି ସ୍ଥାନରେ ନିଜ ପାଦରେ ତାଙ୍କୁ ଦଳି ଦେଇଥିଲେ, ଯାହାଫଳରେ ସେଠାରେ ଏକ ଗର୍ତ୍ତ ସୃଷ୍ଟି ହୋଇଥିଲା ଏବଂ ସେହି ଦିନଠାରୁ ସେହି ସ୍ଥାନ ପାଦହରା ତୀର୍ଥ ଭାବେ ପ୍ରସିଦ୍ଧି ଲାଭ କରିଛି। ତେବେ ଦର୍ଶକ ବନ୍ଧୁ, ଲିଙ୍ଗରାଜ ମନ୍ଦିରର ଗଠନ ଓ ପ୍ରସିଦ୍ଧି ବିଷୟରେ ତ ଆପଣ ଜାଣିଲେ, ଏବେ ଚାଲନ୍ତୁ ଜାଣିବା ଭଗବାନଙ୍କର ଏହି ମନ୍ଦିରରେ ପାଳନ କରାଯାଉଥିବା କିଛି ବିଶେଷ ରୀତିନୀତି ଓ ପର୍ବପର୍ବାଣୀ ସମ୍ପର୍କରେ। ପ୍ରଭୁ ଲିଙ୍ଗରାଜଙ୍କୁ ଏହି ମନ୍ଦିରରେ ହରିହର ଭାବେ ପୂଜା କରାଯାଉଥିବାରୁ ମନ୍ଦିରରେ ଉଭୟ ତୁଳସୀ ଓ ବେଲପତ୍ର ଅର୍ପଣ କରାଯାଇଥାଏ। ଭଗବାନ ଶିବଙ୍କର ଜଳାଭିଷେକ ନୀତି ପାଳନ କରାଯିବା ସହ ଭଗବାନ ବିଷ୍ଣୁଙ୍କର ଅନ୍ନପ୍ରସାଦ ଲାଗି ମଧ୍ୟ କରାଯାଇଥାଏ। ମନ୍ଦିରର ପରମ୍ପରା ଅନୁସାରେ ମନ୍ଦିରର ପୂଜାରୀ ବିନ୍ଦୁ ସାଗରରେ ସ୍ନାନ କରିସାରି ସର୍ବପ୍ରଥମେ କ୍ଷେତ୍ରପତି ଅନନ୍ତ ବାସୁଦେବଙ୍କର ଦର୍ଶନ କରିବା ପରେ ପ୍ରଭୁ ଲିଙ୍ଗରାଜଙ୍କର ପୂଜାର୍ଚ୍ଚନା କରିଥାନ୍ତି। ଗଣେଶ ପୂଜା ସମୟରେ ଗୋପାଳନୀ ଦେବୀ ଓ ଭଗବାନ ଶିବଙ୍କର ବାହନ ନନ୍ଦୀଙ୍କର ପୂଜାର୍ଚ୍ଚନା ପରେ ଲିଙ୍ଗରାଜଙ୍କର ପୂଜା ନୀତିକ୍ରାନ୍ତି ଆରମ୍ଭ ହୋଇଥାଏ। ବର୍ଷକ ବାର ମାସରେ ବିଭିନ୍ନ ପର୍ବ ପାଳନ କରାଯାଉଥିଲେ ମଧ୍ୟ ଫାଲ୍ଗୁନ ଚତୁର୍ଦ୍ଦଶୀରେ ପାଳନ କରାଯାଉଥିବା ମହାଶିବରାତ୍ରିର ଅନୁଭୂତି ବେଶ୍ ନିଆରା। ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ରେ ହର ହର ମହାଦେବ ନାରାରେ ମନ୍ଦିର ଉପରକୁ ଉଠିଥାଏ ମହାଦୀପ, ଯାହାର ଦର୍ଶନରେ ମନସ୍କାମନା ପୂର୍ଣ୍ଣ ହେବା ସହ କୋଟି ପାପର କ୍ଷୟ ହୋଇଥାଏ ବୋଲି ବିଶ୍ୱାସ କରାଯାଇଥାଏ। ପୁରୀରେ ପାଳନ କରାଯାଉଥିବା ରଥଯାତ୍ରା ପରି ଏଠାରେ ମଧ୍ୟ ଚୈତ୍ର ମାସ ଶୁକ୍ଳ ଅଷ୍ଟମୀ ବା ଅଶୋକାଷ୍ଟମୀରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ମା ଗୋପାଳନୀଙ୍କ ସହ ପ୍ରଭୁ ଲିଙ୍ଗରାଜ ଯାତ୍ରା କରୁଥିବା ଏହି ରଥକୁ ରୁକୁଣା ରଥ କୁହାଯାଇଥାଏ ଏବଂ ଏହି ରଥ ଅଣଲେଉଟା ହୋଇଥାଏ। ଏହି ଦିନରେ ପ୍ରଭୁ ଲିଙ୍ଗରାଜ ରାମେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଯାତ୍ରା କରିଥାନ୍ତି, ଯେଉଁଠି ଭଗବାନ ଶିବ ପାଞ୍ଚ ଦିନ ନିବାସ କରି ପୁଣି ବଡ଼ଦେଉଳକୁ ଲେଉଟିଥାନ୍ତି। ତେଣୁ ଏହାକୁ ରାମେଶ୍ୱର ବିଜେ ମଧ୍ୟ କୁହାଯାଇଥାଏ। ଗ୍ରୀଷ୍ମର ପ୍ରକୋପରୁ ଶରୀରକୁ ଶୀତଳ କରିବା ପାଇଁ ବିନ୍ଦୁ ସରୋବରରେ ପ୍ରଭୁଙ୍କର 22 ଦିନ ଧରି ଚନ୍ଦନ ଯାତ୍ରା ମଧ୍ୟ ଅନୁଷ୍ଠିତ କରାଯାଇଥାଏ। ମହାଦେବଙ୍କର ପ୍ରିୟ ମାସ ଶ୍ରାବଣ ମାସରେ ଏହି ମନ୍ଦିରରେ ମହାଦେବଙ୍କୁ ଜଳାଭିଷେକ କରିବା ପାଇଁ ହଜାର ହଜାର କାଉଡ଼ିଆ ଭିଡ଼ ଜମାଇଥାନ୍ତି। ଏତତ୍ ବ୍ୟତୀତ କାର୍ତ୍ତିକ ମାସ ଶୁକ୍ଳ ଦ୍ୱିତୀୟା ତଥା ଯମ ଦ୍ୱିତୀୟାରେ ପ୍ରଭୁ ଲିଙ୍ଗରାଜ ଗୋପାଳନୀ, ମା ଦୁର୍ଗା ଓ ଅନନ୍ତ ବାସୁଦେବଙ୍କ ସହ ଯମେଶ୍ୱର ମନ୍ଦିରକୁ ବଡ଼ ଆଡ଼ମ୍ବର ସହକାରେ ଯାତ୍ରା କରିଥାନ୍ତି। ଘରର ବଡ଼ ପୁଅ ବା ବଡ଼ ଝିଅ ପ୍ରଥମାଷ୍ଟମୀ ଦିନ ପରୁଆ ହେଉଥିବା ଭଳି ପ୍ରଭୁ ଲିଙ୍ଗରାଜ ମଧ୍ୟ ଏହି ଦିନ ପରୁଆ ହେବା ପାଇଁ କପିଳେଶ୍ୱର ମନ୍ଦିରକୁ ଯାତ୍ରା କରିଥାନ୍ତି। ତିନି ଭୁବନ ଅର୍ଥାତ୍ ସ୍ୱର୍ଗ ମର୍ତ୍ତ୍ୟ ପାତାଳର ପତି ବା ଈଶ୍ୱର ହୋଇଥିବାରୁ ଏଠାରେ ମହାଦେବଙ୍କୁ ତ୍ରିଭୁବନେଶ୍ୱରର ଆଖ୍ୟା ଦିଆଯାଇଛି। ତେଣୁ ତ୍ରିଭୁବନେଶ୍ୱର ମହାଦେବଙ୍କ ନାମ ଅନୁସାରେ ସହରର ନାମ ଭୁବନେଶ୍ୱର ହୋଇଛି ବୋଲି ବିଶ୍ୱାସ କରାଯାଇଥାଏ। ସେହିପରି ମାତା ପାର୍ବତୀଙ୍କୁ ଭୁବନେଶ୍ୱରୀ ମଧ୍ୟ କୁହାଯାଇଥାଏ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟସ୍ କରିକି ଜଣାନ୍ତୁ। ଭିଡ଼ିଓରେ ଗୋଟେ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଏମିତି ଆଖଣ୍ଡଳମଣି, ବିରଜା ଓ ମହାପ୍ରଭୁ ଜଗନ୍ନାଥଙ୍କ ପୁରୀ ମନ୍ଦିର ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଥ୍ୟାଙ୍କସ୍ ଫର୍ ୱାଚିଙ୍ଗ।